ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ବିଧି ବିଧାନ ଓଡ଼ିଆ ଚ୍ୟାନେଲର ଏକ ନୂତନ ଅଧ୍ୟାୟକୁ। ଆଜି ଆସନ୍ତୁ ଆଲୋଚନା କରିବା ଏଭଳି ଏକ ମନ୍ତ୍ର ସମ୍ପର୍କରେ, ଯେଉଁ ମନ୍ତ୍ରକୁ ଆପଣ ଅତି କମ୍ରେ 11 ଥର ପ୍ରତିଦିନ ଜପ କରିଲେ ଆପଣ ମାଟିକି ଧରିଲେ ମଧ୍ୟ ତା ସୁନା ହୋଇଯିବ। ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗୁଥିଲେ ବି ସତ, ଆପଣ ବ୍ରାହ୍ମ ମୁହୂର୍ତ୍ତରୁ ପ୍ରାତଃକାଳରୁ ଆପଣ ଶଯ୍ୟା ତ୍ୟାଗ କରିସାରିବା ପରେ ଆପଣ ନିଜର ବାଲକୋନି ହେଉ ବା ଛାତ ଉପରକୁ ଯାଇ ପୂର୍ବ କିମ୍ବା ଉତ୍ତର ଦିଗକୁ ମୁଖ କରି ଆପଣ ସିଧା ଠିଆ ହୋଇ ହାତକୁ ଯୋଡ଼ି ଆଦି ଭଗବାନ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କୁ 11 ଥର ବା 21 ଥର ମନ ମଧ୍ୟରେ ସ୍ମରଣ କରି ବା ଜୟ ଶ୍ରୀରାମ ଜୟ ଶ୍ରୀରାମ ଜୟ ଶ୍ରୀରାମ ଏହିପରି ଅତି କମ୍ରେ 11 ଥର କିମ୍ବା 21 କିମ୍ବା 31 ଥର ଆପଣ ମନ ମଧ୍ୟରେ ଜପ କରି ଆପଣଙ୍କର ମନ ମଧ୍ୟରେ ଥିବା ଆପଣଙ୍କର ଯେଉଁ କାମ ପାଇଁ ଆପଣ ମନସ୍କାମନା ରଖିଛନ୍ତି ସେ କାମଟିକୁ ମଧ୍ୟ ଆପଣ ଭଗବାନଙ୍କ ନିକଟରେ ଜଣାନ୍ତୁ। ଆପଣ ଦେଖିବେ ପ୍ରତିଦିନ ଆପଣ ଏହିପରି ମାତ୍ର ମାସେ କିମ୍ବା ଦେଢ଼ ମାସ ଭିତରେ ଆପଣ ନିଶ୍ଚିନ୍ତ ଆପଣଙ୍କର କାର୍ଯ୍ୟ ସଫଳ ହେବ, ଏଥିରେ ସନ୍ଦେହ ନାହିଁ। ଆଶା କରୁଛି ଏହି ଭିଡ଼ିଓଟି ଆପଣଙ୍କୁ ନିଶ୍ଚିନ୍ତ ଭଲ ଲାଗିଥିବ। ରହୁଛି, ଧନ୍ୟବାଦ, ନମସ୍କାର।